ଆପଣଙ୍କ ପ୍ରିୟ ମୁଖା ପୁଣି ସକାଳୁ ସକାଳୁ ଆପଣଙ୍କୁ ନେଇ ଆସିଛି ତା'ର ନାସ୍ତିକ ଦୁନିଆକୁ। ଯଦି ଆମଙ୍କ ଯୁବକ ଗୋଷ୍ଠୀମାନେ ନାସ୍ତିକ ହେବାକୁ ଚାହୁଁଛନ୍ତି, ତେଣୁକରି ମୋତେ ଫଲୋ କରନ୍ତୁ ଏବଂ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ଅନ୍ଧବିଶ୍ୱାସ ଠାରୁ ଦୂରେଇ ରଖିବା ପାଇଁ 100% ଚେଷ୍ଟା କରିବି। ଆମ ଭାରତରେ ବର୍ତ୍ତମାନ ସବୁ ପ୍ରାୟ କହୁଛନ୍ତି ହିନ୍ଦୁ ରାଷ୍ଟ୍ର କରିବା, ହିନ୍ଦୁ ରାଷ୍ଟ୍ର କରିବା। ହଁ ଭାଇ, ଭଲ କଥା ହିନ୍ଦୁ ରାଷ୍ଟ୍ର କରିବା, କିନ୍ତୁ ହିନ୍ଦୁ ରାଷ୍ଟ୍ର କେମିତି କରିବା? ଯେଉଁ ହିନ୍ଦୁ ଭିତରେ ପରସ୍ପର କେହି କାହାକୁ ଛୁଉଁନାହାନ୍ତି। ପଇସାଟା ନେଲା ବେଳେ ପଇସାଟା ଛୁଅଁତା ନୁହଁ, କିନ୍ତୁ ସେ ମଣିଷଟା ଛୁଅଁତା। ରକ୍ତ ନେଲା ବେଳେ ସେ ମଣିଷଟା ଛୁଅଁତା ନୁହଁ, କିନ୍ତୁ ତାପରେ ଘରକୁ ଗଲେ ଛୁଅଁତା। ଆରେ ଭାଇ, ଜାତି ହଟେଇବା ପାଇଁ ଗୋଟେ ଆନ୍ଦୋଳନ କରାଯାଉ। ଯେପର୍ଯ୍ୟନ୍ତ ଆମ ଭାରତରେ ଜାତି ରହିଥିବ, ହିନ୍ଦୁ କେବେ ଏକ ହେବେନି। ଏଇ ଜାତି ଭେଦଭାବ ପାଇଁ ହିଁ ଆଜି ହିନ୍ଦୁ ଧର୍ମ ବିପଦରେ, ଆଉ ହିନ୍ଦୁ ଧର୍ମ ଲୋପ ପାଇବାକୁ ବସିଲାଣି। ଆଉ ଏଇ ଜାତି ଭେଦଭାବ କେଉଁମାନେ କରୁଛନ୍ତି? ସେଇ ବଡ଼ ଜାତିର ଲୋକମାନେ। ନିଜକୁ ବଡ଼, ଅନ୍ୟକୁ ଛୋଟ। ଆରେ ତାଙ୍କ ପଇସା ନେଲା ବେଳେ ତୁମେ ଛୁଅଁତା ହେଉନି, ତାଙ୍କ ରକ୍ତ ନେଲା ବେଳେ ଛୁଅଁତା ହେଉନି, ତାଙ୍କ କତରୁ ପରିବା ନେଲା ବେଳେ ଛୁଅଁତା ନାହିଁ। କଞ୍ଚା ପରିବା ନେବେ ଛୁଅଁତା ନାହିଁ, କିନ୍ତୁ ସିଏ ଯଦି ରୋଷେଇ କରିକି ଦେବ ଛୁଅଁତା। ଆରେ ଏଭଳିଆ ବୋକାଚୋଦା ମାନଙ୍କ ପାଇଁ ଆମ ଭାରତରେ ହିନ୍ଦୁ ରାଷ୍ଟ୍ର ହେଇପାରିବନି, କଦାପି ହେଇପାରିବନି। ଯେପର୍ଯ୍ୟନ୍ତ ଆମ ହିନ୍ଦୁ ଧର୍ମରେ ଏଇ ଛୋଟ ଜାତି ବଡ଼ ଜାତି ଥିବ, ସେ ପର୍ଯ୍ୟନ୍ତ ହେଇପାରିବନି। ତେଣୁକରି ଆମ ଯୁବକ ସମାଜକୁ ସଚେତନ ହେବା ରହିବା ଦରକାର କି ଆମ ହିନ୍ଦୁ ଭିତର ପ୍ରଥମ କ୍ୟାନ୍ସର, ଯେଉଁ ଜାତିବାଦୀ କ୍ୟାନ୍ସର, ସେ କ୍ୟାନ୍ସରକୁ ହଟେଇବାକୁ ପଡ଼ିବ।